ସବୁ ସ୍କୁଲର ବାର୍ଷିକ ଉତ୍ସବ ହୁଏ ସେଭଳି ସେଣ୍ଟ ଜାଭିୟର ହାଇସ୍କୁଲ ଅଛି ତାହେଲେ ବାର୍ଷିକ ଉତ୍ସବ ବାର୍ଷିକ ଉତ୍ସବରେ ପିଲାମାନଙ୍କୁ ଆମେ ଏନକରେଜ କରିଥାଉ ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇକି କାର୍ଯ୍ୟକ୍ରମ କରେ ସେଇ କାର୍ଯ୍ୟକ୍ରମ କରୁଛନ୍ତି ଆମ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ବୁଲୁବା ଯୋଉ ଆଜି ଯୋଉ କାର୍ଯ୍ୟକ୍ରମ କରିଛନ୍ତି ଯେ ଆମ ଏଠି ପିଲା ଭଲ ବାହାରନ୍ତୁ ଶିକ୍ଷା ପ୍ରତି ଯୋଉ ତାଙ୍କର ଆଗ୍ରହ ଅଛି ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆମେ କିଭଳି ଏ ସ୍କୁଲ ଗୋଟେ ଭଲ ସ୍କୁଲ ହବ ଭଲ ପିଲା ବାହାରିବେ ସେଇଆ ସମସ୍ତଙ୍କର କର୍ତ୍ତବ୍ୟ ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମ କରିବା ସବୁ ଅଞ୍ଚଳ ସହର ଅଞ୍ଚଳ ଯାହା ଗ୍ରାମ ବର୍ତ୍ତମାନ ଆମ ଆଖି ଆଗରେ ସହର ଅଞ୍ଚଳ ଯାହା ଗ୍ରାମାଞ୍ଚଳ ସେଇଆ ଯେତେ ଏଜୁକେସନର ଯେତେ ବ୍ୟାପକ ହବ ସେତିକି ଭଲ ସେ ଇଂଲିଶ ମିଡ଼ିୟମ୍ ହଉ ଆମ ସରକାରୀ ସ୍କୁଲ ହଉ ତେଣୁ ଛଅ ବର୍ଷ ଯଦି ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ତେଣୁ ଆଉ ପରବର୍ତ୍ତୀ ବର୍ଷ ମାନଙ୍କରେ ଆହୁରି ଆକର୍ଷଣୀୟ କେତେ ବ୍ୟାପକ ହବ ସେଇଥିରୁ ଅନୁମାନ କରାହେଉଛି ଜନସାଧାରଣଙ୍କ ଶ୍ରଦ୍ଧା ଅଛି ଗାର୍ଡିଆନ ମାନେ ସବୁ ଆସିଛନ୍ତି ପିଲାମାନଙ୍କର ଭଲ କମ୍ପିଟେଟିଭ୍ ମାଇଣ୍ଡ ଅଛି ଓ ଯେଉଁ ଆୟୋଜକମାନଙ୍କର ଭଲ କାର୍ଯ୍ୟକ୍ରମ ଅଛି ପ୍ରତିଷ୍ଠାତାଙ୍କର ଶ୍ରଦ୍ଧା ଅଛି ସରକାରୀ ବିଦ୍ୟାଳୟ କରିବା ପାଇଁ ଚେଷ୍ଟା କରୁଛନ୍ତି ତେଣୁ ସେମାନେ କରୁନାହାନ୍ତି ବୋଲି ତ ଏଇଟା ସଂଖ୍ୟା 369 ହେଲା ବେଳକୁ ଆଡ଼େ 119 ହେଉଛି ଯେ ପିଲା କମ୍ ହେଉଛି ଯେ ସ୍କୁଲ ବନ୍ଦ ହେଇଯାଉଛି ବର୍ଷରେ ପିଲାମାନେ ବର୍ଷ ସାରା ପାଠ ପଢ଼ନ୍ତି କିନ୍ତୁ ଗୋଟେ ଦିନ ପିଲାମାନଙ୍କର ଖୁସି ଥାଏ କିଏ ଚମ୍ପିଆନ କିଏ ଉପସ୍ଥାନରେ କିଏ ଭଲ ଡ୍ୟାନ୍ସ କରୁଛି ବର୍ଷରେ ଗୋଟେ ପୁରା ପିଲାମାନେ ଖୁସିର ମୁହୂର୍ତ୍ତ ଏଇ ଆନୁଆଲ ଡେଟା ଏଇଟା ହେଉଛି 6th ଆନୁଆଲ ଡେ ପିଲାମାନେ ବହୁତ ଖୁସିରେ ଆକୁ ପାଳନ କରୁଛନ୍ତି ଆଉ ଆମର MP ମହୋଦୟ ଆସିଥିଲେ ମିନିଷ୍ଟର ବି ଆସିଥିଲେ ଚିଫ୍ ଗେଷ୍ଟ ଓନର ଭୁବନ ଆଉ ଭୁବନ ବ୍ଲକ ଚେୟାରମ୍ୟାନ ସୁକିନ୍ଦା ବ୍ଲକ ଚେୟାରମ୍ୟାନ ଉଭୟ ଥିଲେ ଆଉ ଫଙ୍କସନ ବହୁତ ବଢ଼ିଆ ଖୁସିରେ ଚାଲିଛି ପ୍ୟାରେଣ୍ଟସ ମାନଙ୍କର ସହଯୋଗ କୁନି କୁନି ପିଲାଙ୍କର ଉତ୍ସାହରେ MP ବହୁତ ଖୁସି ଅଛନ୍ତି ଏ ଫଙ୍କସନ ଦେଖିକି ଆଉ ବହୁତ ସମ୍ମାନ ଦେଲେ ସ୍କୁଲକୁ ବହୁତ ପ୍ରତିଶ୍ରୁତି ଦେଲେ ଆଗକୁ ସ୍କୁଲ ପାଇଁ କିଛି କରିବା ପାଇଁ ଆମର ଏଠି ଏତେ କାଉଳି ହିସାବରେ ଏତେ ସୁନ୍ଦର ଇଂଲିଶ ମିଡ଼ିୟମ ସ୍କୁଲ ଟେ ଖୋଲା ହେଇଛି ପିଲାମାନଙ୍କୁ ବହୁତ ସୁନ୍ଦର ପଢା ଯାଉଛି ପିଲାମାନେ ଆଉ ଏଜୁକେସନ ବି ଭଲ ଚାଲିଛି ମିସ୍ ମାନେ ଆଉ ଟିଚର ସମସ୍ତେ ଭଲରେ ପାଠ ପଢାଉଛନ୍ତି ଆନୁଆଲ ଫଙ୍କସନ ବି ଠିକ ସେ ଚାଲିଛି ସେତିକ ମାନେ ଆମର ଓଡ଼ିଆ ଯେତିକ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରୁଛନ୍ତି ତାପରେ ପିଲାମାନଙ୍କୁ ସବୁବେଳେ ସବୁ କଥା ଶିଖାଉଛନ୍ତି ଖାଲି ଇଂଲିଶ ମିଡ଼ିୟମ ବୋଲି ଆମେ କହିବା ତାପରେ ଓଡ଼ିଆରେ ବି ସବୁକିଛି ପରମ୍ପରା ଆମର ଯାହା ବି ଅଛି ସବୁ ଏଇଠି ପଢାଯାଉଛି ବହୁତ ଖୁସି ଅଛି ଯାହା ହଉ ପିଲାମାନଙ୍କୁ ଛୋଟ ଛୋଟ ପିଲାମାନଙ୍କୁ ବାହାରକୁ ନେଇକି ପଢାଇବା କଥା ପାଖରେ ଆମର ସେଣ୍ଟ ଜାଭିୟର ହାଇସ୍କୁଲ ଖୋଲିଛନ୍ତି ସେଥିପାଇଁ ତାଙ୍କ ଅନୁଷ୍ଠାନକୁ ଧନ୍ୟବାଦ ଜଣାଉଛି ବିଶେଷ କରି ଆମର ପ୍ରକାଶ ଆଇଜଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଯେ ସେ ଏତେ ସୁନ୍ଦର କଥାଟା ମାନେ ଆଣିକି ଏଠି ଉପସ୍ଥାପନ କରିଛନ୍ତି।